ଜଗନ୍ନାଥ ବନ୍ଧୁମାନେ, ଆପଣ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଜି ମୁଁ ଏକ ସୁନ୍ଦର ଡ୍ରାଇଭ୍ ଦିନର ଭିଡ଼ିଓ ଆଣିଛି। ସ୍ୱାମୀ ଗାଡ଼ି ଚଲାଉଥିଲେ ଆଉ ମୁଁ ଏତେ ସୁନ୍ଦର ଦୃଶ୍ୟ ଦେଖି କିଛି ଭିଡ଼ିଓ ବନେଇ ପକାଇଲି। ଦେଖନ୍ତୁ, ରାସ୍ତାର ଦୁଇ ପାଖରେ ଘେରି ରହିଛି ସବୁଜ ଜମି ଆଉ ହଳଦିଆ କାନୁଲା ଫୁଲ। ପ୍ରକୃତି ଦେଖି ମନ ଶାନ୍ତ ହୋଇଯାଉଛି। ମଝିରେ ମଝିରେ ଛୋଟ ଛୋଟ ପୋଖରୀ, ଆକାଶ ସଫା ଏବଂ ନୀଳ ଦେଖାଯାଉଛି। ମୁଁ ଏଭଳି ଦୃଶ୍ୟ ଦେଖିଲେ ନା ଗାଁ କଥା ମନେ ପଡ଼େ। କେତେ ସୁନ୍ଦର ଲାଗୁଛି ନା? କାନାଡ଼ାର ସାସ୍କାଚୁନ୍ ଏକ ସୁନ୍ଦର ରାଜ୍ୟ। ସାସ୍କାଚୁନ୍କୁ ଲ୍ୟାଣ୍ଡ ଅଫ୍ ଲିଭିଂ ସ୍କାଇ କହନ୍ତି। ଆଜି ସାସ୍କାଚୁନ୍ ଡେ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ସୋମବାରରେ ପାଳନ କରନ୍ତି। ଏହି ଦିନରେ ଲୋକମାନେ ତାଙ୍କର ଐତିହ୍ୟ, ସଂସ୍କୃତି ଏବଂ ସ୍ଥାନୀୟ ଗର୍ବକୁ ସ୍ମରଣ କରନ୍ତି। ଏତେ ସୁନ୍ଦର ଦୃଶ୍ୟ ଆପଣଙ୍କ ସହିତ ସେୟାର ନକରି ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।